ଗୁଲୁ କ'ଣ କରୁଛୁ ଲୋ? ଆଁ କ'ଣ କରୁଛୁ? ଆଁ କ'ଣ କରୁଛୁ କ'ଣ? ହଁ ଏଇଟା ଠାକୁରଙ୍କ ଦୀପ ନୁହଁ, ଦୀପ ସଳିତା ଦେଇକି ତା ଦେହରେ ତେଲ ଦେଇକି ଠାକୁରଙ୍କ ଦେହରେ ପୂଜା କରନ୍ତି ହେଲା। ହଁ ହଁ ସେଇଟା ଆଉ ସେଇଟା କଳା ପଡ଼ିଯାଇଛି ବା, ସେଇଟା କଳା ପଡ଼ିଯାଇଛି, ମମି ଧୋଇଦେବ। ହଁ ଯେତିକି ବାସନ ସେ ଧୋଇ ଦେଇଛୁ, ସେ ଫୁଲ ସେ ଥାଉ, ସେ ଥାଉ ଥାଉ ତା ମମି ଫୋପାଡ଼ି ଦେବୁ। ହଁ ଆଚ୍ଛା ହଁ ବର୍ତ୍ତମାନ ଗୁଲୁ ଆମର ଫୁଲ ନେଇକି ଯାଉଛନ୍ତି ପକାଇବା ପାଇଁ।